ନବୀନ ବାବୁ ହେଉଛନ୍ତି ଓଡ଼ିଶାର ଜଗନ୍ନାଥ। ଏଇଟା ମୁଁ କହୁନି, ଏଇଟା ସେ କହୁଛନ୍ତି ପାଗଳ ପଣ୍ଡା, ଯାହାଙ୍କ ନାମ ଏବେ ଚେଞ୍ଜ ହେଇଯାଇଛି ଦୈତାରୀ ପଣ୍ଡାରୁ ପାଗଳ ପଣ୍ଡା। ଏବେ ସିଏ କ୍ଷମା ପ୍ରାର୍ଥନା କରୁଛନ୍ତି ଓଡ଼ିଶାବାସୀଙ୍କଠୁ, ଜଗନ୍ନାଥଙ୍କଠୁ। ମୋ ହିସାବରେ କ୍ଷମା ପ୍ରାର୍ଥନା କରିବା ଅପେକ୍ଷା ସିଏ ତାଙ୍କୁ ବର୍ତ୍ତମାନ ଯଦି କ୍ଷମା ଚାହୁଁଛନ୍ତି ନା, ସେ ବର୍ତ୍ତମାନ ଯାତ୍ରାରୁ ଅବସର ନେବା କଥା। ନାହିଁ ତ ନାହିଁ, ସେ ଭିଲିଆନ୍ କ୍ୟାରେକ୍ଟର ଛାଡ଼ିନେ ବର୍ତ୍ତମାନ କମେଡ଼ି କ୍ୟାରେକ୍ଟର କରିବା କଥା। କାରଣ ବର୍ତ୍ତମାନ ସେ ହେଉଛନ୍ତି ଗୋଟେ ଜୋକର ପାଲଟି ଗଲେଣି ଆମ ଓଡ଼ିଆ ଯାତ୍ରା ଜଗତ ପାଇଁ। ଜୋକର ନମ୍ବର 1, ପାଗଳ ନମ୍ବର 1। କେତେବେଳେ ସେ କ'ଣ କହୁଛନ୍ତି ତାଙ୍କ ମୁଣ୍ଡ କିଛି କାମ କରୁନି ସତରେ। ସେ ଜଣେ ଯାଉଛନ୍ତି, ସେ ହେଉଛି ପକ୍କା ମୂର୍ଖ। ପିଲାବେଳେ ତ ପାଠଶାଠ ପଢ଼ିନଥିବେ, ଯାତ୍ରାକୁ ଆସିଥିଲେ। ତାପରେ ଯାତ୍ରାରେ ବି ବହୁତ ଏବେ ମାନେ ଏଜୁକେଟେଡ଼ ପିଲା ସେ ଆକ୍ଟିଂ କଲେଣି, କିନ୍ତୁ ଇଏ କେମିତି ମାନେ ମଳେ ମୁଣ୍ଡିଆ ମୂର୍ଖ, ଗଜ ମୂର୍ଖ, ଗୋଟେ ଅଧା ପାଗଳ ବର୍ତ୍ତମାନ ଯାତ୍ରାରେ ତିଷ୍ଠି ହେଇକି ରହିଛନ୍ତି, ମୁଁ କାହିଁ ଜାଣିପାରୁନି। ତମେ ଆଉ ତମର ଆଉ ନାହିଁ, ତମେ ଯାତ୍ରାରେ ରୋଲ୍ ଫୋଲ୍ କରିପାରିବନି, ତମେ ଅବସର ନେଇଯାଅ। ଏଇଟା ହିଁ ତମର ଶାସ୍ତି। ତମେ ନବୀନ ପଟ୍ଟନାୟକକୁ ଜଗନ୍ନାଥଙ୍କ ସହିତ ତୁଳନା କରିଦେଲ, ଜଗନ୍ନାଥଙ୍କ ସହିତ ନେଇ ଜଗନ୍ନାଥଙ୍କ ଉପରେ ରଖିଦେଲ। ମାନେ କ'ଣ ତମେ କଲ ମୁଁ ଜାଣିପାରୁନି। ତମେ ତେଲ କେତେ ନେଇଥିଲ ମାରିବା ପାଇଁ ନବୀନ ପଟ୍ଟନାୟକକୁ? ନବୀନ ପଟ୍ଟନାୟକକୁ କେତେ ତେଲ ନେଇଥିଲ ମାରିବା ପାଇଁ, ଯେ ତେଲ କମ୍ ପଡ଼ିଗଲା ବୋଲି ତମେ ଇଏ ଭାଷଣଟା ଦେଲ। ପୁଣି ଆସି ମାଫି ମାଗୁଛ, କ୍ଷମା ମାଗୁଛ। ତମେ ପୁରା ତମର ସେମିତି ଗୋଟେ କେସ୍ ଚାଲିଛି ପରା, ତମେ ଯେଉଁ 2-3ଟା ଲେଖା ବାହା ହେଇଛ, ତମର ସେ କେସ୍ ଅଲରେଡ଼ି ଚାଲିଛି। ତମେ ମତିଭ୍ରଷ୍ଟ ହେଇଯାଇଛି କି ତମର ସବୁ? କାହିଁ ଏମିତି ହେଉଛ? ମୁଁ ତ କହୁଛି ଏମାନଙ୍କୁ ଆଗ ନେଇକିନା ଜେଲ୍ରେ ପୁରେଇବା କଥା। ଏମିତିଆ ଭାଷଣ ଯେଉଁ ଦେଉଛନ୍ତି ଏମାନେ ଭଗବାନଙ୍କୁ ନେଇକିନା, ଏମାନଙ୍କୁ ଜେଲ୍ରେ ପୁରେଇବା କଥା। ଆଗ ଦେଶଦ୍ରୋହ, ରାଜ୍ୟଦ୍ରୋହରେ ସଜା ଦେବା କଥା ସେମାନଙ୍କୁ, ଏମାନେ ସବୁ ପାଗଳ ପ୍ରକୃତିର ଲୋକଙ୍କୁ। କିରେ ରାଣୀ ପଣ୍ଡା ତମକୁ ଶୋଧିଲା କି ଯାହା ବି କଲା, ତମେ ତାର ମାନେ ତାଠୁ ରକ୍ଷା ପାଇବା ପାଇଁ ତମେ ବିଜେଡ଼ି ପାର୍ଟିରେ ଜଏନ୍ କଲ। ଯଦି ବି ଜଏନ୍ କଲ, ସମସ୍ତଙ୍କର ଅଧିକାର ଅଛି, ସ୍ୱାଭିମାନୀ, ମାନେ ତମେ ଯେକୌଣସି ପାର୍ଟିରେ ଜଏନ୍ କରିପାରିବ। ଯାତ୍ରାଟାକୁ ତ ତମେ ଆଖଡ଼ା କରିସାରିଲଣି, ରାଜନୀତିର ଆଖଡ଼ା ତ କରିପାରିବ ସବୁ ପାର୍ଟିରେ ଜଏନ୍। କିନ୍ତୁ ଇଏ ଯେଉଁ ଭାଷଣଟା ତମେ ଦେଲ, କ'ଣ ଭାବିଦେଲ ତମେ? ତମ ନା ଆଜିଠୁ ପାଗଳ ପଣ୍ଡା, ଦୈତାରୀ ପଣ୍ଡା ନୁହଁ। ତମେ ନିଜର ଅକାତଟାକୁ ତମେ ଆଣି ପୁରା ରାସ୍ତାରେ ବିକି ସାରିଲଣି, ବୁଝିପାରିଲ? ଏତେ ତମେ ମାନେ ମାନେ ଭାଡ଼ୁଆ। ଏ ୱାର୍ଡ଼ ହେଉଛି ଭାଡ଼ୁଆ। ଯାତ୍ରାରେ ଆଗରୁ ଯେମିତି ଯାତ୍ରାର ଗୋଟେ ନାଁ ଖରାପ ଥିଲା, ତମ ଭଳି କିଛି ଲୋକଙ୍କ ପାଇଁ ଏ ଯାତ୍ରାଟା ପୁଣି ଖରାପ ହେଇଯାଉଛି। ଯାତ୍ରାରେ ଏବେ ବହୁତ ଏଜୁକେଟେଡ଼ ପିଲା ଆସିକି ଆକ୍ଟିଂ କରୁଛନ୍ତି, ପଢ଼ା ଲେଖା ଗ୍ରାଜୁଏସନ୍ କରିକି ପିଲାମାନେ ଯାତ୍ରା ଆକ୍ଟିଂ କରୁଛନ୍ତି। କିନ୍ତୁ ତମମାନଙ୍କ ପାଇଁ କେତେଟା ଅଭଦ୍ର ଆଉ ଗର୍ବୀ ଅହଙ୍କାରୀ ଲୋକଙ୍କ ପାଇଁ ଯାତ୍ରାର ନାଁ ଖରାପ ହେଉଛି। ସେଥିପାଇଁ କେବଳ ତମେ ଦାୟୀ। 2-3ଟା ଲେଖା ବାହା ହେଇଯାଉଛ, 4-4ଟା ଛୁଆ କରିଦେଉଛ ଯାତ୍ରା ପେଟରେ ରହିକିରି। ଆଉ ଜ୍ଞାନ ଆସିବ କେମିତି ତମର ସବୁ? ନବୀନ ପଟ୍ଟନାୟକକୁ ଜଗନ୍ନାଥ ସହିତ ତୁଳନା କରିଦେଲ। କ'ଣ ତମେ ଭାବିଲ ନେକ୍ସଟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତମେ ହେବ ନା କ'ଣ ବା? ପାଣ୍ଡିଆନ ତମକୁ ନେଇକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରେଇ ଦେବେ? ନବୀନ ପଟ୍ଟନାୟକ ଜଗନ୍ନାଥ ହିଁ ଗଲେ, ପାଣ୍ଡିଆନ ବଳଭଦ୍ର ହିଁ ଗଲେ, ତମେ କ'ଣ ଅର୍ଜୁନ ନା କ'ଣ ବା? ତମେ ଅର୍ଜୁନ ହେଇକିରି ପାଟିରେ ଗୋଟେ ମୁଣ୍ଡି ହେଇକି ରହିବ? ତମକୁ ଟିକେ ମାନେ ଲାଜ ସରମ ଧର୍ମ କରମ ଟିକେ ଲାଗୁନି? ତମେ ଟୋଟାଲ ଆଜିକା ଆଜି ନା ଯାତ୍ରାରୁ ଅବସର ନିଅ। ଯଦି ତମେ ପ୍ରାୟଶ୍ଚିତ ଚାହୁଁଛ ନା, ଯାତ୍ରାରୁ ଅବସର ନିଅ। ଆଉ ଯଦି ଅବସର ନ ନେବ, ତାହେଲେ ଯେଉଁ ଭିଲିଆନ୍ ରୋଲ୍ ଛାଡ଼ିକି କମେଡ଼ି ରୋଲ୍ କର। କାରଣ ତମେ ବର୍ତ୍ତମାନ ଜୋକର ନମ୍ବର 1, ବୁଝିପାରିଲ? ତମର ଜୋକର ନମ୍ବର 1, ମୂର୍ଖ ନମ୍ବର 1। ତମେ ପିଲାବେଳେ ପାଠ ପଢ଼ିନ ବିଲକୁଲ, ତମର ମତିଭ୍ରଷ୍ଟ ହେଇଯାଇଛି। ଇଏ ଭୁଲ ମାଗି କ୍ଷମା ମାଗି ମାନେ ଜଣକୁ ମର୍ଡ଼ର କରିଦେବ, ଆସି ଭୁଲ ମାଗିଦେବ, ଆଜ୍ଞା ମୋର ଭୁଲ ହେଇଯାଇଛି। ନା, ତମକୁ ପନିସମେଣ୍ଟ ମିଳିବା ଦରକାର। ଆଉ ତମେ ପନିସ୍ ହେବ। ନିଜେ ନିଜେ ପନିସମେଣ୍ଟ ହୁଅ, ନିଜେ ପନିସ୍ ହୁଅ। ଯାତ୍ରା ଛାଡ଼, କୁହ ପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କୁ ଅପମାନ କରିଛି, ସେଥିପାଇଁ ମୁଁ ଯାତ୍ରାରୁ ଅବସର ନେଉଛି। ଏଇଟା ଛାଡ଼, ବୁଝିପାରିଲେ କି? ଏଇଟା ନହେଲେ ତମକୁ ପ୍ରଭୁ ଜଗନ୍ନାଥ କେବେ ବି ତମକୁ ପ୍ରାୟଶ୍ଚିତ କରିବା ପାଇଁ ସମୟ ଦେବେନି। ଏଇଟା ମନେ ରଖିଥାଅ। କାରଣ ତମେ ଯେଉଁ ପାପଟି କରିଛ ନା, ସେ ପାପର ପ୍ରାୟଶ୍ଚିତ ଏମିତି ହାଲକା ଫୁଲକା ନୁହଁ। ତମେ କିଛିଟା ଲୋକ, କିଛିଟା ଗର୍ବୀ ଅହଙ୍କାରୀ ଲୋକ ଯାତ୍ରାରେ ଅଛ ବୋଲି ଯାତ୍ରା ନାଁ ଖରାପ ହେଉଛି, ଆଉ ସମସ୍ତେ ବଦନାମ ହେଉଛନ୍ତି। କେତେ ଟଙ୍କା ତମେ ଇନକମ୍ କରୁଛ? ମଲାବେଳେ କିଛି ନେଇକି ଯିବନି, ଏଇଠି ରହିକି ଯିବ ହେଲା। ସଢ଼ିବ।
जो हरकत करुଛ ना सढ़ीब तमें पैसा भी किसी काम आसबनी एते बड़ा गोटे तुम भिलियन गोटे आम पिला बेलू तुम देखी आसु तुम निजर ओजन टा तुम हरौच निजर औकात तुम हरौच हाँ एबे भी समय अच्छे जात्रार अवसर नि प्राइस चाहूँ जात्रार अवसर नियो आई एडे एडे मुछे दाढ़ी रखिक ना रोल शुखिला रोल करनी चश्मा पिंधिकी हाँ तुम आम जानी कि जो मैंने भिलियन रोल करते सब ना जो मैंने क्यारेक्टर सब रुहति ना से भितर ना गोटे सफ्ट लोक थाई गोटे दयावान लोक थाई कहीं से सब गोटे नेगेटिवटा माने समाज को देखते पॉजिटिवटा सब भितर थाए कि तुम पॉजिटिव जिनस भितर किसी ना तुम हूँ खोल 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 नड़िया खोल तुम किसी तुम द्वारा किसी हो पारनि नारी राणी पंडा बचाई तुम एत जल्दी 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 डिसीजन नेल जे बीजेडी मिसिकी से नवीन पट्टनायक को तुम प्रभु जगन्नाथ साथ तुलना करदेल माने तेल मत मत लगुच तेलटा कम पड़ जाइए जो तुम एथे माने आउ टे करूला अधिक गला तुम जान एत रिएक्शन ओडिशा आसो बोली बुझिपारे ओडिशा एमती रिएक्शन आसो तुम जान तुम कहल मु तो जात्रा गोटे मुंडी मु जहाँ कह से ना से हेनी बर्तमान जुग बदली जाइए तुमको एमती रोस्टिंग वोस्टिंग करा ना तुम जात्रार अवसर नवा जाए बुझिपाल ये फालतूगिरी छाड़ नारी मान को सम्मान दियो आग नारी मान को सम्मान दियो जदि यात्रा बढ़ाई चाहूच बुझिपाल नारी मान को सम्मान दियो प्रभु जगन्नाथ को सम्मान दियो नवीन पट्टनायक होती ओडिशार मुख्यमंत्री से जड़े मनीष से केवे जगन्नाथ स्थान में बसी पार नहीं ओडिशार पहचान प्रभु जगन्नाथ नवीन पट्टनायक नुह तुम भाया पागल नुह तुम भाया हारामी नुह आज तुम ना हूँ पागल पंडा दैतारी पंडा नुह पागल पंडा बुझिपाल जय जगन्नाथ।